ଜୀବନରେ ଥରେ ନା ଥରେ ଗୋଟେ ଗୋଟେ କଥା ତ ନିହାତି ଶୁଣିଥିବେ ଆପଣ ଯେ ସିଂହ ପଛକୁ ପଳେଇ ଯିବାର ମାନେ ନୁହଁ ଯେ ସେ ଡରିଯିବାଟା। ସିଂହ ପଛକୁ ଯିବାର ମାନେ ହଉଛୁ ସିଏ ଗୋଟେ କିଛି ଲମ୍ବା ଛଲାଙ୍ଗ ମାରିବାର ଅଛି, ସେ ଲମ୍ବା ଚିଲା ମାରିବାର ଅଛି। ଆଉ ଏଇ ଏଇ କଥାଟି ଫିଟ୍ ବସୁଛି ଆମ ଅଲିଉଡ୍ ସୁପରଷ୍ଟାର, ଆମ ଅଲିଉଡ୍ ଭାଇଜାନ ଅନୁଭବ ମହାନ୍ତିଙ୍କ ଉପରେ। ସେ ଅନୁଭବ ଭାଇ ତ ସେ ଆଗରୁ ତ ବହୁତ ଫିଲ୍ମ କରିଥିଲେ, ଆପଣ ଜାଣିଥିବେ, ଦିବାନା ମୁଭି, ଅଗସ୍ତ୍ୟା, ଅଭିମନ୍ୟୁ, ସମସ୍ତଙ୍କ ଫେଭରେଟ୍ ଅଭିମନ୍ୟୁ। ତ କୋଉ ଟାଇପ୍ର ସେ କ୍ୟାରେକ୍ଟର ପ୍ଲେ କରିଥିଲେ, ସମସ୍ତଙ୍କ ଫେଭରେଟ୍ ଥିଲା। ହେଲେ ମଝିରେ କିଛି ମୁଭି କରିଛନ୍ତି, କିଛି କପି ମୁଭିରେ ଫସିଗଲେ, ତ କିଛି ସେନ୍ସେସନାଲ ମୁଭି କଲେ, ଯେମିତି ରିସେଣ୍ଟଲି ଗଲା କୁହୁଡ଼ି। ଅବଶ୍ୟ କପି ନଥିଲା, କିନ୍ତୁ ସାଧା ସିଧା ଯାହାକୁ ଆମେ ପସନ୍ଦ କରୁନଥିଲେ। ହେଲେ ଏହାକୁ ଥରେ ଦେଖନ୍ତୁ ନା, ଥରେ ଯାଇକି ଟାଇଟଲ ଆନାଉନ୍ସମେଣ୍ଟ ଭିଡ଼ିଓଟା ଯାଇ ଦେଖନ୍ତୁ ନା। ଆଜି ଦ୍ୱିପହର ରିଲିଜ୍ ହେଇଛି କର୍ମା। ଆଉ ସେଥିରେ ଯୋଉ କାମ ହେଇଛି, ଯୋଉ କଲର ଗ୍ରେଡ୍, ଯୋଉ ବିଜିଏମ୍, ଆଉ ସେଥିରେ ଯୋଉ ଭାଇଙ୍କର ଯୋଉ ସ୍ମାଇଲ୍, କିଲର ସ୍ମାଇଲ୍, ବାଃ! ଏଇଟା ହିଁ ତ ଦରକାର ଥିଲା, ଏଇଟା ହିଁ ତ ଦରକାର ଥିଲା। ଅନୁଭବ ଭାଇ, ଏଇଟା ହିଁ ତ ଦରକାର ଥିଲା। କୋଉଠି ଥିଲେ ଆପଣ? ଏଇ ମୁଭିଟାକୁ ରିଲିଜ୍ ହେବା ପାଇଁ ଯାଉଛି ଦଶହରାରେ, 2024 ଦଶହରାରେ ରିଲିଜ୍ ହେବା ପାଇଁ ଯାଉଛୁ, ଯୋଉଥିରେ ପ୍ରଥମରେ ଆନାଉନ୍ସମେଣ୍ଟ କରିସାରିଥିଲେ ଯେଉଁମାନେ ରିଲିଜ୍ କରିବା ପାଇଁ ଯାଉଛନ୍ତି, ପରବ ସିଦ୍ଧାନ୍ତ ସାର୍ଙ୍କର ଆଉ ବାବୁ ଭାଇଙ୍କର ସନାକ, ଯାହାକି 30 ତାରିଖ ଦିନ ତାଙ୍କ ବାର୍ଥଡେରେ ଆନାଉନ୍ସମେଣ୍ଟ ହେଇଛି। ଆଉ ସେଥିରେ ବା ଆମର ଅନୁଭବ ଭାଇ ବି ତାଙ୍କ ସିଟ୍ ଆସନ ଗ୍ରହଣ କରି ସାରିଛନ୍ତି। ତ ବହୁତ ଭଲ ଲାଗୁଛି, ପୁରା ସିମ୍ପଲ୍ ସୁଇଟ୍। ଆଉ ସେ ଯୋଉ ନାଇଟ୍ରେ ଲାଇଟ୍ ସହିତ ମାନେ କାମ କରିବା ବା ଖେଳିବା ସମସ୍ତଙ୍କର ମାନେ ସମସ୍ତଙ୍କର କଥା ନୁହଁ ଏଟା। ମୋତେ ଭଲ ଲାଗିଲା କି ଯେ ସେଇ ଜିନିଷ ବହୁତ ବଢ଼ିଆ କାମ କରିଛନ୍ତି। ସେଥିରେ ଯୋଉ ବ୍ଲୁ ଆଉ ରେଡ୍ ଟୋନ୍ ରଖିକି ଯୋଉ ସବୁ କଲର୍ଟା ରଖିଛନ୍ତି, ଆଉ ତା ସହିତ ଯୋଉ ବ୍ୟାକଗ୍ରାଉଣ୍ଡରେ ଥର୍ର ଯୋଉ ଇଣ୍ଡିକେଟର ମାନେ ପତ୍ ପତ୍ କରିବା, ତାପରେ ଅନୁଭବ ସାର୍ଙ୍କର ଯୋଉ ମାନେ ବାଁ ହାତରେ ଯୋଉ ଇଏ ଖୋଳିବା, ଗାତ ଖୋଳିବା, ଆଉ କ୍ୟାମେରା ଏଙ୍ଗେଲ ଯୋଉ ଏକ ଗୋଟେ ଟେକ୍ରେ ଯୋଉ ଯାଇଛି, ଗେଟ୍ ଓପନ୍ କରିକି ଏକାଥରେ ଧୀରେ ଧୀରେ ମାନେ ଗ୍ରାଉଣ୍ଡ ଲେବୁଲରୁ ଯାଇଛି, ଲୋ ଏଙ୍ଗେଲରୁ ଯାଇଛି। ତାପରେ ପୁଣି ଅନୁଭବ ମହାନ୍ତି ଯୋଉ ଆର୍ଟିଷ୍ଟ ଅଛନ୍ତି, ତାଙ୍କର ଯୋଉ ଫେସ୍ ରିଭିଲ୍ କରି ଯୋଉ ଟାଇପ୍ର ସିଏ ତାଙ୍କର ମାନେ କିଲର ସ୍ମାଇଲ୍ ଦେବା, ମାନେ ଏଟା କିଛି ଗୋଟେ ବଡ଼ର ବଡ଼ ପ୍ରକାର ଗୋଟେ ହେବା ପାଇଁ ଯାଉଛି। ଆଉ ଏପର୍ଯ୍ୟନ୍ତ ତ କିଛି ମାନେ ଡିସାଇଡ୍, ମାନେ ଏପର୍ଯ୍ୟନ୍ତ ଆମେ ତ ଜାଣିପାରି ନାହୁଁ ଯେ ଆକ୍ଚୁଆଲି ଏଇଟା କୋଉ ଉପରେ ହେବା ପାଇଁ ଯାଉଛି, ଏଇଟା ମାନେ କ୍ରାଇମ୍ ଉପରେ ହେବା ପାଇଁ ଯାଉଛି କି ହରର ଉପରେ ହେବା ପାଇଁ ଯାଉଛି। ତ ସେମିତି କିଛି ଜଣା ପଡ଼ିନାହିଁ ତ, କିନ୍ତୁ ଆଶା ଅଛି କିଛି ଭଲ ହେବା ପାଇଁ ଯାଉଛି। ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଉ ଏଇଟା ମୋ ପ୍ରଥମ ଭିଡ଼ିଓ ଯୋଉଥିରେ ଆମେ ଅନୁଭବ ଭାଇଙ୍କ ବିଷୟରେ କଥାବାର୍ତ୍ତା କଲେ। ତାପରେ ୟା ପରେ ପର ପର ବିଷୟରେ କଥା ବି ହେବା ଆଉ ସନାକ ବିଷୟରେ ବି କଥା ହେବା। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।